ଜଗନ୍ନାଥ ଆଜି ଗୋଟେ ମର୍ଣ୍ଣିଂ ରାଇଡ୍ ହେଉଛି ଆମର ଧବଳେଶ୍ୱର ଏଇଟା ଆମେ ସେ ଯେଉଁ କଟକ ବ୍ରିଜ୍ ଉପରେ ଅଛୁ ମାନେ ବ୍ରିଜ୍ ଗୋଟେ ଏବେ ଷ୍ଟାର୍ଟ କଲା ସାଙ୍ଗଟା ପୁରା ମାନେ ସେକ୍ସି ଅଛି ପୁରା ମସ୍ତ ଅଛି ରାଇଡ଼ିଂଟା ହେବ ଆଜି ଗୋଟେ ଧବଳେଶ୍ୱର ସେ ଦର୍ଶନ ସାରିକି ଧବଳେଶ୍ୱର ଟିକେ ମାନେ ବୁଲିକି ପୁଣି ଭୁବନେଶ୍ୱର ବ୍ୟାକ୍ କରିବ ଆଉ ପୁଣି ଭୁବନେଶ୍ୱର ଆସିବ ପୁଣି ପୁରୀ ବ୍ୟାକ୍ କରିବ ଗାଡ଼ି ଅଲରେଡ଼ି ରେଡ଼ି ଟୋଟାଲ୍ ସରି ଗାଡ଼ି ଏବେ ଷ୍ଟାର୍ଟ ହେବ ଧବଳେଶ୍ୱର ଯାଇକି ସେ ଦର୍ଶନ କରିକି ପୁଣି ବ୍ୟାକ୍ କରିବୁ ହଉ ଗାଡ଼ି ଚାଲିବ ଏଇଟା ହେଲା ଆମର ମଧୁସୂଦନ ଦାସ ବ୍ରିଜ୍ ଧବଳେଶ୍ୱର ୱାଟ୍ ରହିଲା ଆମର ସେଇଟା ବ୍ରିଜ୍ ପୁରା ତା ଭ୍ୟୁଟା ଧବଳେଶ୍ୱର ମଧୁସୂଦନ ଦାସ ଉତ୍କଳ ବଡ଼ ମଧୁସୂଦନ ଦାସ ବ୍ରିଜ୍ ଭଲ ଅଛି ପୁରା ରୋଡ଼ ଆକ୍ଚୁଆଲି ମାନେ ଆସିବା ପାଇଁ ଯେଉଁ ଭୁବନେଶ୍ୱରରୁ ଧବଳେଶ୍ୱର ରୋଡ଼ ପୁରା କ୍ଲାସିକ୍ ରୋଡ଼ ମାନେ ପୁରା ବଢ଼ିଆ ଲାଗିବ ମହାନଦୀ କୁଳେ କୁଳେ ଯେଉଁ ମହାନଦୀ ଏ ସାଇଡ଼୍ରେ ଯେଉଁ ରୋଡ଼ଟା ଅଛି ମାନେ ପୁରା ବଢ଼ିଆ ରୋଡ଼ଟା ଅଛି ବଢ଼ିଆ ଲାଗିବ ଡ୍ରାଇଭିଂ ରାଇଡ଼ିଂ କରିବା ପାଇଁ ବଢ଼ିଆ ଆସିଯାଇଛୁ ଏଠିକି ଯେଉଁ ଧବଳେଶ୍ୱର ବ୍ରିଜ୍ ଦେଇକି ଯାଉଛୁ ଏଇଟା ଯେଉଁ ମହାନଦୀ ପୁରା ଏଇଟା ବଢ଼ିଆ ବି ହେଉଛି ପୁରା ଲୋକ ସବୁ ଗାଧୁଆଳି କରୁଛନ୍ତି ଘାଟ ଆଗରୁ ସବୁ ଏଥିରେ ସବୁ ଡଙ୍ଗା ଚାଲୁଥିଲା ବ୍ରିଜ୍ ଫ୍ରିଜ୍ ହେଇଯିବା ପରେ ଯେଉଁ ପହିଲେ ସବୁ ମତଲବ ଡଙ୍ଗେ ମେ ଯା ରହେ ଥିଲେ ପହିଲେ ସବୁ ଲୋକ ମତଲବ ବୋଟ୍ ମେ ଯା ରହେ ଥେ ଫିର ଭି ବ୍ରିଜ୍ ନାହିଁ ଫିର ଭି ଲୋକ ବୋଟ୍ ମେ ଆତେ ହେଁ ଯେଉଁ ଏକ ଇଏ ହୋ ରହେ ନା ଉସକା ଫେଷ୍ଟିଭାଲ ରହତା ହେ ଶାୟଦ ୱହି ୱିଣ୍ଟର ମେ ଲାଇକ ଡିସେମ୍ବର ମେ ୟା ୱହି ଉସ ଟାଇମ ପେ ଲୋକ ମତଲବ ପୁରା ଡଙ୍ଗେ ମେ ଭର ଭର କେ ଆତେ ହେ ସେଇଟା ଆମର ଧବଳେଶ୍ୱର ଟେମ୍ପଲ ଧବଳେଶ୍ୱର ଯେଉଁ ଫେଷ୍ଟିଭାଲ ତ ଅଭି ବିଶାଲ କୋଭିଡ କେମିତି ସବୁ କ୍ୟାନସଲ ହୋଇଯାଉଛି ଚାଲ ରହେ ନା ବହୁତ ଡିପ୍ ୱାଟର ମତଲବ ବିଚ ବିଚ ବି କୁଛ କୁଛ ଜାଗା ଇଏ ପାଣି ଆଇଲାଣ୍ଡ ଟାଇପ୍ ଅଂଶୁପା
लेक है प्री-वेडिंग सूट फोटो हो चुका हां तोर से पोज ना मु करी फर्स्ट तापर ओ प्रपोज हो बुझिलु हां दाल करा तने घाटो ने में घाटरे कोंडा ना थिबे घाटरे दबल दबलेसर घाटा हेतिबो बडा बडा व्यू अछि पानी पानी त क्लीन पानी गदया रे नै बडा पछि पछि त करे जने त कोंडे बडा ल अपने फुल आओ टेंपल रो एंट्री जगडा लिवा देखबे कोन पैसा गोटे ना किए बोधे काठे हटके थम्मिलटा तोड़ दबा तो मौसम सरला हाँ इटे आसले प्रथम पचार तुम घर कौटा घर मुँह कहे कटक लोक कौन हो भाजी आम मामू घर कटक कही झाँजी मंगल Oh, first of all, I have to pay attention.